ଟାଇମ୍ ଟୁ ଟାଇମ୍ ତାଙ୍କୁ ଫେଜ୍ ୱାଇଜ୍ ଦିଆଯାଉଛି। ଆମର ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ମଧ୍ୟ ଦିଆହେଇଛି ସାର ଭାଙ୍ଗିକି, ମାନେ ଯେଉଁ ଲଟ୍ରେ ଆସୁଛି ସେଇଟା ମାର୍କଫେଡ୍ ଏବଂ ଅନ୍ୟାନ୍ୟ କମ୍ପାନୀମାନଙ୍କର ଯେଉଁ ଆସୁଛି, ଏଇ ଯେଉଁ ପିପିଏଲ୍ ହଉ, ଆଇପିଏଲ୍ ହଉ କିମ୍ବା ଇଏ, ସେଇଟା ଫେଜ୍ ୱାଇଜ୍ ତାଙ୍କୁ ବିଭିନ୍ନ ଡିଭାଇଡ଼ କରିକି ସବୁ ଦିଆଯାଉଛି। ତ ସୋସାଇଟି ମାନଙ୍କ ପାଖରେ ଯେହେତୁ ଲୋକଙ୍କ ଆମର ରହୁଛି ଏ ଚାଷୀଙ୍କ ସଂଗଠନ ଯେଉଁଟା ସୋସାଇଟି, ସେଠୁ ସେମାନେ ଡାଇରେକ୍ଟ ପାଇଯାଉଛନ୍ତି, ଶୀଘ୍ର ପାଇଯାଉଛନ୍ତି। ସେଥିପାଇଁ କମ୍ପ୍ଲିଟ୍ ହେଇ ତାଙ୍କ ପାଖରେ ହୁଏତ ଶେଷ ହେଇଯାଇଥିବ। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା ପ୍ରାଇଭେଟ ସଂସ୍ଥା 500 ଟଙ୍କା, 600 ଟଙ୍କା ଅଧିକା କରି ବିକ୍ରି କରୁଛନ୍ତି। ସେଇଟା ମୋ ନଜରକୁ ତ ଆସିନି। ମୁଁ ତାକୁ ୟା ଭିତରେ ଆଜି ଯେଉଁ ଆମର ଚାଷୀ ସଂଗଠନ ସହିତ ଯେଉଁ ଡିସ୍କସନ୍ ହେଲା, ସେଇ ଜିନିଷରେ ଆମେ ଆଜି ଭିତରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଦେଖିବୁ। ସମସ୍ତଙ୍କ ବ୍ଲକରେ ପୁରା ଯେତିକି ଆମର ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ଏବଂ ବିଓ ଅଛନ୍ତି, ଡବଲ୍ ଏ ଅଛନ୍ତି, ସେମାନଙ୍କ ମାଧ୍ୟମରେ ସେସବୁ ଚେକ୍ କରିବା ପାଇଁ ମୁଁ ଆଜି ଇନଷ୍ଟ୍ରକ୍ସନ୍ ଏ ଦେଉଛି। ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାକୁ କେତେ ପରିମାଣରେ ସାର ଆସିବାର କଥା, କୋଉ କୋଉ ସାର କେତେ କେତେ କୁଇଣ୍ଟାଲ ଆସିବାର କଥା, କେତେ ଟନ୍ ଆସିବାର କଥା ଆଉ ଏ ପର୍ଯ୍ୟନ୍ତ କେତେ ଆସିଛି? ଆମର ଜିଲ୍ଲାକୁ ଆମର ଆସିବାର ଥିଲା ଟୋଟାଲ ଏଇ ଜିଲ୍ଲା ପାଇଁ ୟୁରିଆ 24,000 ମେଟ୍ରିକ୍ ଟନ୍, ଡିଏପି 11,000, ମ୍ୟୁରେଟ୍ ଅଫ୍ ପଟାସ 2500 ଏବଂ ଏନ୍ପିକେଏସ୍ 12,500। ସେ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆସିସାରିଛି 13,213 ଏମ୍ ଟି ୟୁରିଆ, 5279 ଏମ୍ ଟି ଡିଏପି, 1692 ଏମ୍ ଟି ଏମ୍ଓପି ଏବଂ 7636 ଏମ୍ ଟି ଏନ୍ପିକେଏସ୍ ବା ବିଭିନ୍ନ ଆମର ଏନ୍ପିକେ କମ୍ବିନେସନ୍ର ଯେଉଁ ମିକ୍ସଡ ଫର୍ଟିଲାଇଜର ଯାକ, କମ୍ପ୍ଲେକ୍ସ ଫର୍ଟିଲାଇଜର, ସେଗୁଡ଼ା ସବୁ ଆସିସାରିଛି। ଷ୍ଟକ୍ ବର୍ତ୍ତମାନ ସୁଦ୍ଧା ରହିଛି ବାଲାନ୍ସ, ଏଇଟା 4 ଦିନ ତଳର ଫିଗର, ଏଇଟା 5868 ଏମ୍ ଟି ହେଉଛି ୟୁରିଆ, ଡିଏପି 2146, ଏମ୍ଓପି 1028 ଏବଂ ଏନ୍ପିକେଏସ୍ ତିନି ହଜାର ଆଠଶହ ବକେୟା ଅଠଷଠି ସାର କେତେ ଦିନ ଭିତରେ ପହଞ୍ଚିବ ବକେୟା ସାର? ଆଉ ଯେତେ ଦିନ ସେଇଟା ଏଇ ବାକି ସାର ଯେଉଁଟା କେବେ ପହଞ୍ଚିବ? ଡାଇରେକ୍ଟର ଅଫିସରୁ ଯେଉଁଟା ଆମକୁ ଇଣ୍ଟିମେସନ୍ ଆସିଥିଲା, ଷ୍ଟେଟ୍ ଲେଭେଲ୍ ଯେଉଁଟା ଜୁଲାଇ ମାସର, ବର୍ତ୍ତମାନ ସୁଦ୍ଧା ଆମକୁ ଆସିବ ଆହୁରି ୟୁରିଆ ବିଭିନ୍ନ କମ୍ପାନୀମାନଙ୍କର 5375 ଏମ୍ ଟି, ଡିଏପି ଆସିବ 5475 ଏମ୍ ଟି, ପଟାସ ସାର ଯେଉଁଟା ଏମ୍ଓପି 11,000 ଏମ୍ ଟି ଏବଂ ଏନ୍ପିକେଏସ୍ ଆଉ 5650 ଏମ୍ ଟି ଆସିବାର।